ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାର ଅଛି 9ରେ, ଆପଣମାନେ ତ ଜାଣିଛନ୍ତି। ତ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ଯାହାଫଳରେ ଆପଣମାନେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଆପଣଙ୍କର ରହୁଛି ମେନ୍ I D proof. ନେଇକି ତ ଯିବେ ଆପଣମାନେ, ଗୋଟିଏ I D proof ନେଇକି ଯିବେ। ସେ I D proof ଯେକୌଣସି ବି ହେଇପାରେ, ଆପଣଙ୍କର ଆଧାର କାର୍ଡ଼ ହେଇପାରେ, ଆଧାର କାର୍ଡ଼ ନେଇପାରନ୍ତି, ଆଧାର ନେଇପାରନ୍ତି, କିମ୍ବା ଆପଣଙ୍କର ପାସପୋର୍ଟ ସାଇଜ୍ ପାସପୋର୍ଟ ନେଇପାରନ୍ତି, କିମ୍ବା ଆପଣଙ୍କର ଦେଖନ୍ତୁ ଭୋଟର I D card ନେଇପାରନ୍ତି। ମେନସନ୍ ଅଛି ଯାହା, ତ ଭୋଟର I D ନେଇପାରନ୍ତି। Voter I D, Aadhaar, passport, voter I D, ଆଉ ତା ସହିତ ପାନ୍ କାର୍ଡ଼ ବି ଯାହାର ଅଛି ସେ ଯଦି ନେଇପାରନ୍ତି, ଆଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତ ଏତିକି ରହୁଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ତ ଏତିକି ତ ଆପଣମାନଙ୍କ ପାଖରେ ନିହାତି ଥିବ ହିଁ ଥିବ। ଯଦି ଏତିକି ମଧ୍ୟରୁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଅଛି, ତ ଆଧାର କାର୍ଡ଼ ବେଷ୍ଟ ହେବ, ନେଇକି ଯିବେ। ଯେକୌଣସି ଗୋଟିଏ ନେଇକି ଯିବେ। ତ ୟା ମାନେ ନୁହଁ କି ସବୁ ନେଇକି ଯିବେ, ଯେକୌଣସି ଗୋଟିଏ ନେଇକି ଯିବେ। ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼, ପାସପୋର୍ଟ ଅଛି ତ ପାସପୋର୍ଟ, ଯେକୌଣସି। ଆଧାର କାର୍ଡ଼ ତ ସମସ୍ତଙ୍କର ଅଛି, ବେଟର୍ ହେବ ଆଧାର କାର୍ଡ଼ ନେଇକି ଯାଆନ୍ତୁ। ଯଦି କାହାର ବି ଆଧାର କାର୍ଡ଼ ନାହିଁ କି ତା ଅନୁସାରେ ମ୍ୟାଚ୍ ହେଉନି, ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ମ୍ୟାଚ୍ ହେଉନି, ତାହେଲେ ଆପଣମାନେ ଆଧାର କାର୍ଡ଼ ତ ନେଇକି ଯିବେ, ତା ସହିତ ଆଉ ଗୋଟିଏ ନେଇକି ଯିବେ। କ'ଣ ନା ଆପଣଙ୍କର ଯେଉଁ ଟେନ୍ଥର ସାର୍ଟିଫିକେଟ୍, ତ ଟେନ୍ଥ ସାର୍ଟିଫିକେଟ୍ ନେଇକି ଯିବେ। ଟେନ୍ଥ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। କ'ଣ ପାଇଁ ନା ଯଦି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ ହେଉନି, ତାହେଲେ ଟେନ୍ଥ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆସୁଛି କ'ଣ ଆପଣଙ୍କର? ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଯଦି ଦେଖିବା ପାଇଁ, ତାହେଲେ ଆପଣଙ୍କର ଦ୍ୱିତୀୟରେ ଆସୁଛି, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। କ'ଣ ନେଇକି ଯିବେ ନା ଆପଣମାନେ ଭାବିଥିବେ ଯେ ପେନ୍ ଆମେ ନେବାନି, ତ ପେନ୍ ଆପଣମାନେ ନିହାତି ନେଇକି ଯିବେ, because ସେଠି ପେନ୍ ଦେବେ ନାହିଁ। ନହେଲେ ଆପଣମାନେ ପେନ୍ ନେଇନଥିବେ, ସେଠି କୌଣସି ପେନ୍ ପାଇବେନି ସେମାନଙ୍କ ତରଫରୁ। ତ ଆପଣମାନେ କାହାକୁ ମାଗିକି ବି କରିପାରିବେ ଯେଉଁମାନେ ପେନ୍ ନେଇନାହାନ୍ତି, ବଟ୍ ପେନ୍ ନେଇକି ଯିବେ, କାରଣ ପେନ୍ ସେଠି ଦିଆଯିବ ନାହିଁ। ତ ପେନ୍ ନେଇକି ଯିବେ, ସେ ବ୍ଲୁ ହଉ ବ୍ଲାକ୍ ହଉ, ତ ବ୍ଲୁ ନେଇକି ଯିବେ, ବେଟର୍ ହେବ। ତ ବ୍ଲୁ ପେନ୍ ନେଇକି ଆପଣମାନେ ଯିବେ। ତ ବ୍ଲୁ ପେନ୍ ନେଇକି ଆପଣମାନେ ଯିବେ, ଏଇଟା ମନେ ରଖନ୍ତୁ। ପେନ୍ ସେଠି ଦିଆଯିବ ନାହିଁ, ପେନ୍ ନେଇକି ଯିବେ। ଏଇଟା ମନେ ରଖନ୍ତୁ, ପେନ୍ ଦିଆଯିବ ନାହିଁ, ପେନ୍ ନେଇକି ଯିବେ। ତା ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଧରିକି ଯିବେ। ଫଟୋ କଥା କିଛି ମେନସନ୍ ହେଇନି, ତଥାପି ପାସପୋର୍ଟ ସାଇଜ୍ ଫଟୋ ଧରିକି ଯିବେ। ଯାହାର ମ୍ୟାଣ୍ଡେଟୋରୀ କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଫଟୋ I D ପ୍ରୁଫ୍ରେ, Aadhaar I D ପ୍ରୁଫ୍ରେ, ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ଫଟୋଟା ଅଛି, ସେଇ ଫଟୋଟା ଯଦି ଆପଣଙ୍କର ଶୋ କରୁନାହିଁ, ତାହେଲେ ପାସପୋର୍ଟ ସାଇଜ୍ ସେମାନେ ନିହାତି ଫଟୋ ନେଇକି ଯିବେ ଆଉ ତା ଉପରେ ଲଗେଇବେ। ଯଦି ଯେଉଁମାନଙ୍କର ଶୋ ବି କରୁଛି, ତଥାପି ସେମାନେ ଗୋଟିଏ ପାସପୋର୍ଟ ସାଇଜ୍ ନିହାତି ନେଇକି ଯିବେ। କୌଣସି ମୁହୂର୍ତ୍ତରେ ବି ମାଗି ଦେଇପାରନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ବେଟର୍ ହେବ ନେଇକି ଯିବେ। ତ ତାପରେ ଆଉ କ'ଣ ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି? ଆଉ ଯଦି ଦେଖିବା, ୱାଚ୍ ନେଇକି ଯିବେ ନାହିଁ, କୌଣସି ବି ୱାଚ୍। ବାହାରେ ତ ସେଗୁଡ଼ା ବାହାର କାଢ଼ିଦେବେ। ତ ୱାଚ୍ ହଉ, ଯାହା ବି ଆପଣଙ୍କର ମେକାନିକ୍ ଜିନିଷ ହଉ, ସେଗୁଡ଼ା ନେଇକି ଯିବେ ନାହିଁ। କାଲକୁଲେଟର୍, ୱାଚ୍ ଏଗୁଡ଼ା ଧରା ପଡ଼ିଲେ ଏକ୍ସପାୟାର୍ଡ଼ ହେବେ ହିଁ ହେବେ, ଆଉ ଆପଣଙ୍କ ଉପରେ କ'ଣ ପୋଲିସ ଚାର୍ଜ ମଧ୍ୟ ଲାଗିବ। ତ ୱାଚ୍ ଏ ଜିନିଷ ସବୁ ନେଇକି ଯିବେନି, କିନ୍ତୁ ପେନ୍ ନେଇକି ନିହାତି ଯିବେ। ପେନ୍ ନେଇକି ନିହାତି ଯିବେ। ପେପର୍ ମଧ୍ୟ ମନା ହେଇଛି, ପେପର୍ ମଧ୍ୟ ନେବା ପାଇଁ ମନା। ତ ପେପର୍ ମଧ୍ୟ ଆପଣମାନେ ନେଇପାରିବେନି, ପେପର୍ ବି ନେଇପାରିବେନି, ବଟ୍ ପେନ୍ କିନ୍ତୁ ନେଇକି ଯିବେ। ବ୍ଲୁ ପେନ୍ ଆପଣଙ୍କର ଅଛି ଯଦି ବେଟର୍ ହେବ, ବ୍ଲୁ ପେନ୍ ନେଇକି ଯିବେ। ତ ଆଉ ଗୋଟେ କହୁଛି, ଆପଣଙ୍କର 0.5 ମାର୍କର ନେଗେଟିଭ୍ ମାର୍କିଂ ରହୁଛି। 0.5 ମାର୍କର ନେଗେଟିଭ୍ ମାର୍କିଂ ରହୁଛି। ତ ଯେତିକି ହେବ ଆପଣମାନେ କମ୍ ଦେଖନ୍ତୁ, ଅନୁମାନିଆ ମାରିବେ ନାହିଁ ଯେକୌଣସି କ୍ୱେଶ୍ଚନ୍। ଧର ଦେଖନ୍ତୁ, ଏଇଠି ଚାରୋଟି ଅପସନ୍ ଅଛି। ତ ଚାରୋଟି ଅପସନ୍ ଭିତରୁ ଆପଣମାନଙ୍କର ଦୁଇଟି ଭିତରେ ଯଦି କନଫ୍ୟୁଜ୍ ହେଉଛି, ତାହେଲେ ମାରିପାରନ୍ତି, ବଟ୍ ଚାରୋଟିରେ ଯଦି କନଫ୍ୟୁଜ୍ ଅଛି କି ତିନୋଟିରେ କନଫ୍ୟୁଜ୍ ଅଛି, ସେ ଜାଗାରେ ମାରିବେ ନାହିଁ। 0.5 ମାର୍କ ମାନେ ବୁଝିପାରୁଛନ୍ତି, ହାଫ୍ ମାର୍କ ଗୋଟିଏ ଯିବ। ସେ ଭୁଲ ହେବାରେ ତ 1 ମାର୍କ ମାଇନସ୍ ହେଉଛି, ତା ସହିତ ହାଫ୍ ମାର୍କ ଗୋଟେ ପଳେଇବ, ଦେଢ଼ ମାର୍କ ଆପଣଙ୍କର 180ରୁ ଦେଢ଼ ମାର୍କ କମିଯିବ। ଏହିପରି ଭାବନ୍ତୁ ଆପଣମାନେ, ଭାବି ଯେ ହାଫ୍ ମାର୍କ କଟିଲା, କିନ୍ତୁ ଯେଉଁଟା ଭୁଲ ହେଲା ତ 1 ମାର୍କ ମିଳିଲାନି ନା, ତା ସହିତ ହାଫ୍ ମାର୍କ ଗୋଟେ କଟିଲା, ତ ଦେଢ଼ ମାର୍କ ଆପଣମାନଙ୍କର ପଳେଇବ। ତ ସେହିପରି ବି ଏଇଟା ବି ଧ୍ୟାନରେ ରଖିବେ ଆପଣମାନେ। ଆଉ ମନେ ରଖନ୍ତୁ, ଏକ୍ଜାମ୍ ସେଣ୍ଟରର ଠିକ୍ ଘଣ୍ଟେ ପୂର୍ବରୁ, 11ଟାରେ ଆପଣଙ୍କର ଏକ୍ଜାମ୍ ଅଛି ତ 10ଟା ସୁଦ୍ଧା ପହଞ୍ଚିବା ପାଇଁ ଟ୍ରାଏ କରିବେ। ସେଠି ମେନସନ୍ ଅଛି ତ 10ଟାରେ ପହଞ୍ଚିବା ପାଇଁ କୁହାଯାଇଛି। ବଟ୍ ଯଦି ଜଣେ 10ଟା 10:30 ବେଳେ ବି ଆସୁଛି, ସିଏ ମଧ୍ୟ ଏଲାଉ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ 11ଟା 10 ମିନିଟ୍ ପରେ ଯଦି ଯେଉଁମାନେ ଆସିବ, 10 ମିନିଟ୍ 15 ମିନିଟ୍ ପରେ, ସେମାନଙ୍କୁ ଏଲାଉ କରାଯିବ ନାହିଁ। 11ଟା 10 ପରେ ଯିଏ ଆସିବ ସେମାନଙ୍କୁ ଏଲାଉ କରାଯିବ ନାହିଁ। ତ ଏଇଟା ମନେ ରଖିବେ, 11ଟା ପୂର୍ବରୁ ଆସିବା ପାଇଁ ଚେଷ୍ଟା କରିବେ, 10ଟା ଟାର୍ଗେଟ୍ ରଖିକି ଚାଲିବେ ଆପଣମାନେ। ତ ଏହା ମଧ୍ୟ ମେନସନ୍ କରାଯାଇଛି। ଆଉ ଦେଖନ୍ତୁ, ଗୋଲ ବୁଲେଇବେ ଆପଣମାନେ, ମନେ ରଖନ୍ତୁ, ଗୋଲ ଯେଉଁମାନେ ବୁଲଉଛନ୍ତି, ତ ଗୋଲ ବୁଲେଇବା ବି ଇମ୍ପୋର୍ଟାଣ୍ଟ। ଯେଉଁଟା ଏଇ 4ଟି ଗୋଲ ରହିଲା, ତ 4ଟି ଗୋଲ ଭିତରୁ ଆପଣଙ୍କ କିଏ ଏମିତି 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 ସ୍ପିଡ଼ରେ ଏମିତି ବୁଲେଇକି ପଳେଇ ଆସିଥିବ, କିଏ ଏମିତି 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 ବୁଲେଇକି ପଳେଇ ଆସିଥିବ, କିଏ ତାର ଟିକ୍ ବି ମାରି ଦେଇଥିବ, କିଏ ଭୁଲ ମାରି ଦେଇଥିବ, ତା ଭିତରେ କିଏ ଅଧା ପର୍ଯ୍ୟନ୍ତ ଗୋଲ କରିଦେଇଥିବ, ହେଇଗଲା ଭାବିଲା। ତ ଏହିପରି ଆପଣଙ୍କୁ କିଛି କଲେ କିଛି ମାର୍କ ମିଳିବ ହିଁ ନାହିଁ, ଏଇଟା 0 ମାର୍କ ମିଳିବ। ଏସବୁ ଆପଣମାନେ କଲେ ଆପଣଙ୍କୁ 0 ମାର୍କ ମିଳିବ, ତ ମାର୍କ ମିଳିବ ହିଁ ନାହିଁ। ଆଉ ଗୋଟେ ମନେ ରଖନ୍ତୁ, ବହୁତ ପିଲା ଭୁଲ କରନ୍ତି ଯେଉଁମାନେ ରୋଲ୍ ନମ୍ବରରେ ଗୁଲେଇ କରିବାରେ। ତ ରୋଲ୍ ନମ୍ବର ଗୁଲେଇ କରିବାରେ ଯଦି ଭୁଲ ହେଲା, ତାହେଲେ ମନେ ରଖନ୍ତୁ କୌଣସି ମାର୍କ ମିଳିବ ନାହିଁ। ଖାତା ତ ଦେଖା ହେଇପାରିବନି, ତ ମାର୍କ ମିଳିବ କେମିତି? ଆଉ ଗୋଟେ ମନେ ରଖନ୍ତୁ, ଯଦି କାହାର ବି ରୋଲ୍ ନମ୍ବରରେ ଭୁଲ ହେଇଯାଏ, ତାହେଲେ ସେମାନେ କହିବେ ଯେ ମାର୍କର କିଛି ଅସୁବିଧା ନାହିଁ, ଯଦି ଟିକେ ହେଇଯାଇଛି ତାହେଲେ ଆଉ ଗୋଟେରେ ବୁଲେଇ ଦିଅନ୍ତୁ, ହେଇଯିବ। ବଟ୍ ଏହା ହେବ ନାହିଁ, ଏହା ଏମିତି ହୁଏ ନାହିଁ। ତ ଆପଣମାନେ ଇନଭିଜିଲେଟରକୁ କହିବେ ଯେ ମାର୍କର ଦେବା ପାଇଁ। ବରଂ ମାର୍କରରେ ଯଦି ଆପଣମାନେ ହଟେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଚାନ୍ସ ରହୁଛି ସେ ଖାତା ଚେକ୍ ହେବାର। ବଟ୍ ଯଦି ଆପଣମାନେ ମାର୍କର ବୁଲଉ ନାହାନ୍ତି, ତାହେଲେ ହ୍ୱାଇଟ୍, ଦେଖନ୍ତୁ, ହ୍ୱାଇଟନର୍, ସରି, ମାର୍କର କହୁଛି, ହ୍ୱାଇଟନର୍ ଯଦି ବୁଲଉ ନାହାନ୍ତି, ତାହେଲେ ଆପଣମାନଙ୍କୁ ମାର୍କ ମିଳିବ ନାହିଁ, ଖାତା ଦେଖାଯିବ ନାହିଁ, ରଙ୍ଗ ହେଇଯିବ, ସେ ସିଟ୍ଟା ପୁରା ରଙ୍ଗ ହେଇଯିବ। ତ ହ୍ୱାଇଟନର୍ର ବି କରିବେ, ଏଇଟା ମନେ ରଖନ୍ତୁ, କାହିଁକି ନା ବହୁତ ପିଲାମାନଙ୍କର ମୁଁ ଦେଖିଛି ଏହିପରି ହେଇଛି। ତ ହ୍ୱାଇଟନର୍ ବରଂ ମାଗିକି ଆପଣମାନେ ହ୍ୱାଇଟନର୍ରେ କରିଦେବେ, ତାପରେ ଆଉ ଯେଉଁଟା ବୁଲେଇବା କଥା ସେଇଟା ବୁଲେଇ ଦେବେ। ବଟ୍ ଏମିତି ବ୍ଲାଙ୍କରେ ଛାଡ଼ିବେ ନାହିଁ, ମାର୍କ ମିଳିବ ନାହିଁ। ଯେଉଁମାନେ କହିଦେବେ ଯେ ଉପରେ 1 4 3 ଲେଖା ହେଇଛି, ତ ତୁମେ 3ରେ 2ରେ ବୁଲେଇ ଦେଇଛ, ତ 2ରେ ବୁଲେଇଛ ମାନେ ସେ 3ରେ ଆଉ ଥରେ ବୁଲେଇ ଦିଅ, କିଛି ଅସୁବିଧା ନାହିଁ, ଉପରେ ନମ୍ବରିଂ ବି ଅଛି। ନମ୍ବରିଂ ଥିଲେ କିଛି ଫାଇଦା ନାହିଁ, because it is OMR. OMR ଗୋଟିଏ ତ ଜାଣିଛନ୍ତି କ'ଣ? Optical mark reader. ତ ଏହା ଗୋଟେ କ'ଣ ତ ଆପଣମାନେ ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଦେବେ। ଏହା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍, ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କ ପାଖରୁ। କ'ଣ ଆସୁଛି ଇନପୁଟ୍ ଡିଭାଇସ୍? OMR ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତ ଏଇଟା ଆପଣମାନେ କମେଣ୍ଟରେ କହିବେ। Thank you for watching this video. Jay Hind.